କିଆରେ କେତେ ଧାନ ପଚି ଚାଲ ଗୋଟେ ହିଁ ଦବା। ବାପା କାହିଁକି ଯାଇ ମେସିନରେ କାଟୁଥିଲା ହାତରେ କାଟିଲେନି ହାତରେ କାଟି ଦେଇଥାନ୍ତା। ସେଇ କଥା ତୁ କେତେ ପାଇଲୁ? ମୁଁ ଅଲଗା ପାଇଛି। ଏତେ ଗଛ ଧାନ ବସି ମୁଁ କାଟି କେତେନି। ହଁ ହଉ ଯା ତୁ ସେପଟେ କାଟେ ମୁଁ ଏପଟେ ଧାନ ଗୋଟଉଛି। ସଇଲା ସଇଲା ଜଲ୍ଦି ଜଲ୍ଦି ଆଣେ ତୁ କୁଟା କଟେଇବୁ ମୁଁ ଇଏ କରିବି ଧାନ କୁଟେଇବି। चाले चलो